ୱେଷ୍ଟର୍ଣ୍ଣ ଏକାଡେମୀରେ ସମସ୍ତଙ୍କୁ ସ୍ୱାଗତ। ଆଜି ଗୋଟେ ବଡ଼ ନୋଟିଫିକେସନ୍ ବାହାରିଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି। ବିଶେଷ ଭାବରେ ଓଡ଼ିଆ ପିଲାମାନଙ୍କୁ ସେ ବିଷୟରେ ମୁଁ ବହୁତ କିଛି ଇମ୍ପୋର୍ଟାଣ୍ଟ କଥା କହିବାକୁ ଯିବି। ଆପଣମାନେ ୱେଟ୍ କରନ୍ତୁ, ସେ ଭିଡ଼ିଓଟି ଖୁବ୍ ଶୀଘ୍ର ଅପଲୋଡ଼ ହେବ। ଆଜି ଯେଉଁ ବିଷୟରେ ଆମେ ଆଲୋଚନା କରିବା, ଯେଉଁମାନେ SSB PGT କିମ୍ବା OPSC PGT କିମ୍ବା UGC ନେଟ୍ରେ ୱେଷ୍ଟର୍ଣ୍ଣ ଏକାଡେମୀରେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି ବା ଚିନ୍ତା କରିଛନ୍ତି, ସେଇମାନଙ୍କ ପାଇଁ ସ୍ପେଶିଆଲି ଏ ଭିଡ଼ିଓଟି। ବହୁତ ପିଲା ପ୍ରଶ୍ନ କରୁଛନ୍ତି, ବହୁତ ପିଲା ଯେଉଁମାନେ ଆମର କୋର୍ସରେ ଜଏନ୍ ହେବାକୁ ଚାହୁଁଛନ୍ତି, ସେଟା ମିଶନ 150 ବ୍ୟାଚ୍ ହଉ କିମ୍ବା ଗୋପବନ୍ଧୁ ବ୍ୟାଚ୍ ହଉ କିମ୍ବା ଯେକୌଣସି ଆମର ଯେଉଁ ଓଡ଼ିଆ ରିଲେଟେଡ୍ ଯେକୌଣସି ବେଜ୍ରେ ପିଲା ଜଏନ୍ କରୁଛନ୍ତି, ପିଲାମାନଙ୍କର ପ୍ରଥମ କ୍ୱେଶ୍ଚିନ୍ ଏବଂ ତାହା ପଚାରିବା ମଧ୍ୟ ସ୍ୱାଭାବିକ ଯେ ସାର୍, ଆପଣଙ୍କର ନୋଟ୍ସ କିଭଳି ଭାବରେ ଦିଆଯାଉଛି। ମୁଁ ତାହା ଆଜି ଖୁଲାସା କରିବାକୁ ଆସୁଛି। ବହୁତ ପିଲାଙ୍କର ବହୁତ ଇନଷ୍ଟିଚ୍ୟୁଟ୍ରେ ନୋଟ୍ସ ଦିଆଯାଉଛି, ଯେଉଁ ନୋଟ୍ସ ବେସିକାଲି ରହୁଛି ଆପଣମାନଙ୍କର ସର୍ଟ ନୋଟ୍ସ। କିନ୍ତୁ ଆପଣ ଦେଖନ୍ତୁ, ୱେଷ୍ଟର୍ଣ୍ଣ ଏକାଡେମୀର ଯେଉଁ ଡିଜାଇନ୍ କରାଯାଉଛି, ଯେଉଁ ନୋଟ୍ସ ସ୍ପେଶାଲ ଡିଜାଇନର୍ ରହିଛନ୍ତି ଏବଂ ସ୍ପେଶାଲ ଯେଉଁମାନେ ଏକ୍ସପିରିଏନ୍ସ ଫାକଲ୍ଟି 4 ଇୟର୍ 5 ଇୟର୍ର ଟିଚିଂ ଏକ୍ସପିରିଏନ୍ସ ରହିଛି, ସେଇ ଫାକଲ୍ଟିସ୍ ମାନେ ଏଇ ଆମର ନୋଟ୍ସ ତିଆରି ହେଉଛନ୍ତି। ତେଣୁ ମୁଁ ସେ ନୋଟ୍ସ ଦେଖାଉଛି, ଦେଖନ୍ତୁ ଏଇଟା ହେଉଛି ଓଡ଼ିଆ ଭାଷାର ଉତ୍ପତ୍ତି ଏବଂ କ୍ରମ ବିକାଶର ଗୋଟେ ନୋଟ୍ସ ମୁଁ ଦେଖାଉଛି। ଦେଖନ୍ତୁ କେତେ ଡିଟେଲ୍ସ ଦିଆଯାଇଛି, ଆପଣମାନେ ଦେଖିପାରୁଥିବେ କେତେ ଡିଟେଲ୍ସ। ଦେଖନ୍ତୁ ଆମର ୱାଟର୍ ମାର୍କ ରହିଛି, ୱେଷ୍ଟର୍ଣ୍ଣ ଏକାଡେମୀର ଡିଟେଲ୍ସ ରହିଛି। ତେଣୁ ଯେଉଁ ବି ପିଲାମାନେ ଆମର ୱେଷ୍ଟର୍ଣ୍ଣ ଏକାଡେମୀର ପେଡ୍ କୋର୍ସ ନେବେ, ତାଙ୍କୁ ମିନିମମ୍ କୌଣସି ଆଉ ବହି ଦେଖିବାକୁ ପଡ଼ିବ ନାହିଁ। ସେମାନେ ଏ ନୋଟ୍ସ ପଢ଼ିକି ଯେକୌଣସି ପରୀକ୍ଷା, ସେଟା CPT ହଉ, ନେଟ୍ ହଉ, PGT ହଉ, ଯେକୌଣସି ପରୀକ୍ଷାରେ ସେମାନେ ସଫଳ ହୋଇକରି ପାରିବେ ବୋଲି ଆମର ଆଶା। ଏଇଟା ଖୁବ୍ ଶୀଘ୍ର ଆମେ ଏଇଟା ହାର୍ଡ଼ କପି ବିଭିନ୍ନ ବୁକ୍ ଷ୍ଟୋର୍ରେ ଆପଣମାନେ ପାଇପାରିବେ। ଏଇଟା ଖୁବ୍ ଶୀଘ୍ର ଗୋଟେ ବହି ଆକାରରେ ଆସିବ। ଯେଉଁମାନେ ଆମର ପେଡ୍ କୋର୍ସ ନେବେ ସେଇମାନଙ୍କୁ ଫ୍ରିଲି ଏ ନୋଟ୍ସ ପ୍ରୋଭାଇଡ଼ କରାଯିବ। ଆପଣମାନେ ଜାଣିଛନ୍ତି ଆମର OPSC PGT ଅଲରେଡ଼ି 15 ଦିନ 20 ଦିନ ହେଲାଣି କ୍ଲାସ୍ ଚାଲିଛି। ବର୍ତ୍ତମାନ SSB PGT ର କ୍ଲାସ୍ 20 ତାରିଖରୁ ଷ୍ଟାର୍ଟ ହେବ ଏବଂ ବର୍ତ୍ତମାନ ଆମର ଆଡ଼ମିସନ୍ ଚାଲିଛି। SSB PGT ପିଲା ମାନେ ଯେଉଁମାନେ ବି ଜଏନ୍ କରିବେ ଓଡ଼ିଆ କୋର୍ସ ପାଇଁ, ତାଙ୍କ ପାଇଁ ପ୍ରାଇସ୍ ରହିଛି 2000 ପ୍ରାଇସ୍। ବର୍ତ୍ତମାନ ଅଫର୍ ଅଛି 20 ତାରିଖ ପର୍ଯ୍ୟନ୍ତ। ଏବଂ ଏ OPSC PGT ରେ ଯେଉଁମାନେ ଜଏନ୍ କରିବେ ସେଇମାନେ 3000 ରହିଛି। ତେଣୁ ଆପଣମାନେ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ଆମର କଣ୍ଟାକ୍ଟ ନମ୍ବର ହେଉଛି 9337822118। ଏଇ କଣ୍ଟାକ୍ଟ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ଜଏନ୍ କରିପାରିବେ। ଏଥିରେ ଆମର ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଅଛି। ତେଣୁ ଆଶା କରିବି ସମସ୍ତେ ଆମ ସହିତ ଯୋଡ଼ି ହୁଅନ୍ତୁ ଏବଂ ନିଜର ଚାକିରି ଭବିଷ୍ୟତକୁ ଉଜ୍ଜ୍ୱଳ କରନ୍ତୁ। ରହିଲି, ନମସ୍କାର।